କିଛି ନାହିଁ ମୁଁ ଆସୁଥିଲି ହଠାତ୍ କିନି କିଏ ଗୋଟେ ମତେ ମାରିଲା ମନ୍ଦିର ପାଖରେ କେତେ ଜଣ ଭିତରେ ନା ବାହାରେ ଭିତରେ ନା ବାହାରେ ଭିତରେ ମୁଣ୍ଡ କଣ ହେଇଛି ମା ଆପଣଙ୍କର ମୁଣ୍ଡ ଫାଟିଲେ ଠେଙ୍ଗାରେ ବାଡ଼ି ଯେ ମା ଠାକୁରଙ୍କ ଦର୍ଶନ ପାଇଁ ଠାକୁରଙ୍କ ଦର୍ଶନ ପାଇଁ ଆସିଥିଲେ ଏମିତି ଏ ଯେଉଁ ପୋଲିସ ବାଡ଼ିଲେ ଏଇଟା ଠିକ୍ କଲେ ଠିକ୍ ନାହିଁ ନା କ'ଣ ହବା ଦରକାର ମୁଁ କେତେ ଦୂର ପହଞ୍ଚିଥିଲି ଠିକ୍